ଜୟ ଜଗନ୍ନାଥ ସମସ୍ତଙ୍କୁ। ଆକ୍ଚୁଆଲି ଏକ ସୁନ୍ଦର ବାର୍ତ୍ତାଟେ, ମାନେ ହୁଏତ ପ୍ରାୟ ଜାଣିଥିବେ ସମସ୍ତେ, କିନ୍ତୁ ମୁଁ ପ୍ରଥମ ଥର ପାଇଁ ଶୁଣିଲି, ପ୍ଲସ୍ ତାକୁ ବି ମାନିବି ଏବେଠୁ। ମାନେ କ'ଣ କି, ଯେତେବେଳେ ଆମେ ମନ୍ଦିରକୁ ଆସୁଛେ, ଯେତେବେଳେ ପ୍ରଭୁଙ୍କର ସେଇଠି ଯେଉଁ ଆମର କ'ଣ ଚନ୍ଦନ ତିଳକ ଯାହା ବି ରହୁଛେ, ଯେତେବେଳେ ଆମେ କପାଳକୁ ଲଗାଉଛେ, ପ୍ରାୟ ଆମେ ସମସ୍ତେ କ'ଣ କରୁଛେ? ମୋବାଇଲଟାକୁ ଦେଖିକିନା ଲେଖି ମୁହଁ ଦେଖିକିନା ଲଗାଉଛେ, ନହେଲେ ଗାଡ଼ି କାଚ ଲଗାଉଛେ। କିନ୍ତୁ ନନା ଆଜି ଗୋଟେ କଥାଟେ ଶିଖେଇଲେ ଯେ, ପୁଅ, ତୁ ଯେଉଁ କାମଟା କରୁଛୁ, ଏଇଟା ବଡ଼ ଭୁଲ କାମଟେ। ତୋ ବାପା ଅମଳରେ ଏମିତି କରୁଥିଲେ କି ନା ତୋ ଜେଜ ଅମଳରେ ଏମିତି କେହି କରୁଥିଲେ? ସେମାନଙ୍କ ସମୟରେ ମୋବାଇଲ ଥିଲା ନା ଦର୍ପଣ ଥିଲା? ସେମାନେ କେମିତି ତାହେଲେ ଲଗାଉଥିଲେ? ଯାହା ପାଖରେ ଆସିଛୁ, ସିଏ ହିଁ ତୋର ଦର୍ପଣ। ତାଙ୍କୁ ଅନୁସରଣ କରେ। ତୋର ଶିଖର କେଉଁଠି, ତୋ କପାଳ କେଉଁଠି, ଅନୁସରଣ କରି ଚନ୍ଦନ ଲଗାଇବାଟା। ଆକ୍ଚୁଆଲି କଥାଟା ଶୁଣିଲା ପରେ ସତ କଥା, ଆମେ ପ୍ରଭୁଙ୍କ ପାଖରେ ଆସି ଆମେ ତାଙ୍କୁ ଦେଖିକିନା ପରେ ଆମେ କପାଳରେ ଚନ୍ଦନ ଲଗାଇ ପାରିବା, ନାଇଁ କି? ତେଣୁକରି ସାଙ୍ଗମାନେ, ଯେବେ ବି ଆମେ ଯେଉଁ ମନ୍ଦିରକୁ ଯିବା, ଆଉ କେବେ ମୋବାଇଲ ୟୁଜ୍ କରିକିନା ଚନ୍ଦନ ଲଗାଇବାନି କି ଗାଡ଼ି କାଚ ଦେଖିକିନା ଚନ୍ଦନ ଲଗାଇବାନି। ଠିକ୍ କହିଲି ନା? ଜୟ ଜଗନ୍ନାଥ।